ପିଲାମାନେ, ଆପଣଙ୍କର ଗୋଟେ ଭ୍ୟାକେନ୍ସି ଆସିଛି ପିଏମ୍ସି ସ୍କୁଲ, ଜବାହର ନବୋଦୟ ବିଦ୍ୟାଳୟରୁ। ପ୍ରଥମ ଭ୍ୟାକେନ୍ସି ବାହାରିଛି ପିଜିଟି କମ୍ପ୍ୟୁଟର ସାଇନ୍ସରେ, ଟିଜିଟି କମ୍ପ୍ୟୁଟର ସାଇନ୍ସରେ, ଟିଜିଟି ଇଂଲିଶରେ। ତିନିଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଆପଣମାନେ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ଏଇଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟ, ଭଲ ପୋଷ୍ଟ, ତେଣୁ ଆପଣ ନିଶ୍ଚିତ ଆପ୍ଲାଏ କରନ୍ତୁ। ପ୍ରଥମରେ ତାର ପିଜିଟିର କ୍ୱାଲିଫିକେସନ୍ ଆପଣଙ୍କର ରହୁଛି Master in Computer Application or ME ବି କରିଥିବା ଦରକାର। ଏମ୍ ଟି କମ୍ପ୍ୟୁଟର ସାଇନ୍ସରେ କରିଥିଲେ ହେବ, ଆଇଟିରେ କରିଥିଲେ ହେବ, କିନ୍ତୁ ବି ଏଡ଼୍ ଥିବା ଦରକାର। ବି ଏଡ଼୍ ନିହାତି ଦରକାର। ଟିଜିଟି ପାଇଁ ବି ସେମିତି ଆପଣଙ୍କର ବି ସି ଏ କରିଥିଲେ ହେବ, ବି ଏସ୍ ସି କରିଥିଲେ ବି ହେବ। ହଁ, ଟିଜିଟି ଇଂଲିଶରେ ବି ଆପଣଙ୍କର ଗୋଟେ ଭଲ ଜବ୍ ଏଟା ଏଥିରେ ଅଛି। ଇଂଲିଶରେ ବି ଆପଣଙ୍କୁ ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ ବି ଏଡ଼୍ କରିଥିଲେ ହେବ। ଆଉ 50% ମାର୍କ ଥିବା ଦରକାର, ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ହେଇଥିବା ଦରକାର। ତାପରେ ଆପଣ ଅଲଗା କେଉଁଠି ପଢ଼ଉଥିଲେ ବି ଏଇଟା ଆପଣଙ୍କ ପାଇଁ ଗୋଟିଏ ଭଲ ଜବ୍ ପିଲେ। ନିଶ୍ଚିତ ଆପଣ ଆପ୍ଲାଏ କରନ୍ତୁ। Best salary for all over candidates, eligible candidates. ତାପରେ ଆପଣଙ୍କ ଆସିଲା ତିନିଟା ପୋଷ୍ଟ ବାହାରିଛି। କମ୍ପ୍ୟୁଟର ସାଇନ୍ସରେ ଦୁଇଟି, ପିଜିଟି ଗୋଟେ, ଟିଜିଟି ଗୋଟିଏ, ଟିଜିଟି ଇଂଲିଶରେ ଗୋଟିଏ। ପିଲେ, ଆପଣଙ୍କର ଆପ୍ଲାଏ କରିବା ଡେଟ୍ ରହୁଛି 27/7/26ରୁ 3/8/26 ପର୍ଯ୍ୟନ୍ତ। ଇଣ୍ଟରଭ୍ୟୁ ଡେଟ୍ ରହୁଛି, ଭର୍ଚୁଆଲ୍ ଇଣ୍ଟରଭ୍ୟୁ ଯେଉଁଟା ହେବ ଆପଣଙ୍କର 5 ତାରିଖ ଅଗଷ୍ଟ ମାସ 2026 ମସିହା 11ଟା ସୁଦ୍ଧା। ବଢ଼ିଆ ଜବ୍। ଆଜିକାଲି ଗଭର୍ଣ୍ଣମେଣ୍ଟ ଜବ୍ର ଯେଉଁ ଭଳିଆ କ୍ରାଇସିସ୍ ହେଲାନି, ଆପଣଙ୍କ ପାଇଁ ଏଇଟା ବେଷ୍ଟ ଜବ୍। ମୁଁ କହୁଛି, ନିଶ୍ଚିତ ଆପ୍ଲାଏ କରନ୍ତୁ ଆଉ ଯାଆନ୍ତୁ। ସିଲେକ୍ସନ୍ ହେଲା ପରେ ଆପଣ ସେତେବେଳେ ବାଛିବେ କି ମୁଁ ଯିବି ନ ଯିବି, କ'ଣ କରିବି କ'ଣ ନାହିଁ। କିନ୍ତୁ ମୋ ଜାଣିରେ ଆପଣ ନିଶ୍ଚିତ ଯାଇ ଜଏନ୍ କରନ୍ତୁ। ଭର୍ଚୁଆଲ୍ ଇଣ୍ଟରଭ୍ୟୁ ହେବ, ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ବି ହେଇଯିବ ଇଣ୍ଟରଭ୍ୟୁରେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 50 ଇୟର୍ସ ଦେଇଛି। 1/1/2026 ପର୍ଯ୍ୟନ୍ତ 50 ବର୍ଷ ହେବ ନିଶ୍ଚିତ ଦରକାର। ତା ଭିତରେ ହେଇଥିଲେ ଆପଣ ଆରାମସେ ଏଲିଜିବଲ୍। ଆପଣ ଆପ୍ଲାଏ କରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଥିଲେ ଆପଣ ଯିବେ, ଜଏନ୍ କରିବେ, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ହେଲା ପିଲେ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯେଉଁଥିରେ ଫାଷ୍ଟ ହେଉଛି କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ସେକେଣ୍ଡ ହେଉଛି ଆପଣଙ୍କ ନାମ, date of birth, religion, marital status, ଆପଣ ମ୍ୟାରେଜ୍ କି ନାହିଁ, କାଷ୍ଟ ଆପଣ କ୍ୟାଟେଗୋରୀ ଦେବେ, SC, ST, OBC, 400, କେଉଁଠି ଆପଣ ରହୁଛନ୍ତି ସେଇଟା ଦେବେ। ଆଉ ଫୁଲ୍ କରେସ୍ପଣ୍ଡେନ୍ସ ଆଡ୍ରେସ୍ ମଧ୍ୟ ଦେବେ। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ରହିଲା, କେଉଁ କ୍ୱାଲିଫିକେସନ୍ ଆପଣଙ୍କର ଅଛି, ଟେନ୍ଥରେ କେତେ ମାର୍କ ଥିଲା, କେତେ ମାର୍କ ଅବଟେନ୍ କରିଥିଲେ ଫୁଲ୍ ମାର୍କରୁ, ଆପଣଙ୍କର ପ୍ଲସ୍ ଟୁରେ କେତେ, ପ୍ଲସ୍ ଥ୍ରୀରେ କେତେ, ବି ଏସ୍ ସି, ବି ଏରେ କେତେ, ଏମ୍ ଏସ୍ ସିରେ କେତେ ଥିଲା ମାର୍କ, ସବୁ ଆପଣ ଦେବେ। ତାପରେ ଆପଣଙ୍କର ହେଉଛି ଏକ୍ସପିରିଏନ୍ସ, ଆପଣ କେଉଁ ସ୍କୁଲରେ ପଢ଼େଇଛନ୍ତି, କେତେ ଦିନ ପଢ଼େଇଛନ୍ତି, କ'ଣ ସବଜେକ୍ଟ ପଢ଼େଇଛନ୍ତି, ସେସବୁ ବି ଡିଟେଲ୍ସ ଆପଣଙ୍କର ଏଠି ମାଗିଛି। ତେଣୁ ଏ ଯେ contractual job is a two best job for all over the candidates. So ଆପଣମାନେ ନିଶ୍ଚିତ ଆପ୍ଲାଏ କରନ୍ତୁ ଆଉ ସିଲେକ୍ସନ୍ ପାଇଯାଆନ୍ତୁ। ଆଜିକାଲି କ୍ରାଇସିସ୍ ଜବ୍ ଭିତରେ ଏଇଟା ଗୋଟେ ଭଲ ଜବ୍, ତେଣୁ ନିଶ୍ଚିତ କେହି ଇଗ୍ନୋର କରନ୍ତୁ ନାହିଁ। ନିଶ୍ଚିତ ଜଏନ୍ କରନ୍ତୁ। ପରେ ଆପଣ ନିଶ୍ଚିତ କୋଉଠି କରିପାରିବେ, ସେଇଥିରେ କିଛି ପ୍ରୋବ୍ଲେମ୍ ନାହିଁ। ରହୁଛି, ନମସ୍କାର।